ମନ୍ଦିରରେ କେବେ ହେବ ସ୍ୱତନ୍ତ୍ର ରାମ୍ପ ଓ ହ୍ୱିଲ୍ ଚେୟାର ବ୍ୟବସ୍ଥା। ମହାପ୍ରଭୁଙ୍କ ସହଜ ଦର୍ଶନର ସୌଭାଗ୍ୟ କେବେ ପାଇବେ ଦିବ୍ୟାଙ୍ଗ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଖାତିର ନ କରି ଅଡୁଆରେ ଶ୍ରୀମନ୍ଦିର ପ୍ରଶାସନ। ଗଜପତି ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳଙ୍କୁ କାରଣ ଦର୍ଶାଉ ନୋଟିସ୍ ଜାରି କଲେ ହାଇକୋର୍ଟ। ପୁରୀ ଶ୍ରୀମନ୍ଦିର ଭିତରକୁ ଦିବ୍ୟାଙ୍ଗଙ୍କ ପ୍ରବେଶ ପାଇଁ ରାମ୍ପ ଓ ହ୍ୱିଲ୍ ଚେୟାର ଭଳି ସ୍ୱତନ୍ତ୍ର ବ୍ୟବସ୍ଥା କରିବା ନେଇ ହାଇକୋର୍ଟଙ୍କ ନୋଟିସ୍। ଏହି ମାମଲାରେ ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ମହାରାଜ ଦିବ୍ୟ ସିଂହ ଦେବ, ଶ୍ରୀଜଗନ୍ନାଥ ମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। 2022 ଫେବୃଆରୀ 28ରେ ହାଇକୋର୍ଟ ପ୍ରଦାନ କରିଥିବା ନିର୍ଦ୍ଦେଶ ପାଳନରେ ଅବହେଳା ଅଭିଯୋଗ ନେଇ ଦାୟର ଦ୍ୱିତୀୟ ଅଦାଲତ ଅବମାନନା ଆବେଦନକୁ ହାଇକୋର୍ଟ ବିଚାର ପାଇଁ ଗ୍ରହଣ କରି ଏହି ନୋଟିସ୍ ଜାରି କରିଛନ୍ତି। ନୋଟିସ୍ ପାଇବାର 7 ଦିନ ଭିତରେ ପ୍ରତିପକ୍ଷମାନେ ଜବାବ ଦାଖଲ କରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକମାନେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଯେଭଳି ଶ୍ରୀଜଗନ୍ନାଥ ମନ୍ଦିର ଭିତରକୁ ସହଜରେ ପ୍ରବେଶ କରିପାରିବେ ସେ ନେଇ ପରବର୍ତ୍ତୀ ଶୁଣାଣି ପୂର୍ବରୁ ପ୍ରତିପକ୍ଷ ବ୍ୟବସ୍ଥା କରିବା ପାଇଁ ପ୍ରସଙ୍ଗ ଉଦ୍ୟମ କରିବେ ବୋଲି ହାଇକୋର୍ଟ କହିଛନ୍ତି। ସେଇ ପ୍ରଭୁ ଜଗନ୍ନାଥ ଯିଏକି ଜଣେ ଦିବ୍ୟାଙ୍ଗ ଆମ ପରିବାର ମୁଖ୍ୟ, ତାଙ୍କୁ ଦର୍ଶନ କରିବା ପାଇଁ ଆମେ ଯାଇପାରୁନୁ। ଯେତେବେଳେ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି, କିନ୍ତୁ ଆମେ ଯିବା ପାଇଁ ତା'ର ପ୍ରଶାସନ ତରଫରୁ କିଛି ସୁବିଧା ନାହିଁ। ମୁଁ 2 ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲି, ଏଇଟାକୁ ଗଭର୍ଣ୍ଣମେଣ୍ଟ ସିରିୟସ୍ଲି ନେବା କଥା, କିନ୍ତୁ ପୁଣି କିଛି ହେଲାନି। ତ ମୁଁ ପୁଣି ଗୋଟେ ଏଇ ମେ ମାସରେ ଗୋଟେ କମ୍ପ୍ଲେଣ୍ଟ ପିଟିସନ୍ ଫାଇଲ୍ କରିଥିଲି। ପୁରୀ ଶ୍ରୀମନ୍ଦିର ଭିତରକୁ ଦିବ୍ୟାଙ୍ଗଙ୍କ ପ୍ରବେଶ ପାଇଁ ରାମ୍ପ ଭଳି ସ୍ୱତନ୍ତ୍ର ବ୍ୟବସ୍ଥା ପ୍ରସଙ୍ଗ ଉପରେ ନିଷ୍ପତ୍ତି ନେବାକୁ ହାଇକୋର୍ଟ 2022 ଫେବୃଆରୀ 28ରେ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟି, ମୁଖ୍ୟ ପ୍ରଶାସକ ଓ ପୁରୀ ଜିଲ୍ଲାପାଳ ମିଳିତ ଭାବେ ଆଇନସମ୍ମତ ନିଷ୍ପତ୍ତି ଗ୍ରହଣ କରିବେ ବୋଲି କହିଥିଲେ ହାଇକୋର୍ଟ। ଆବେଦନକାରୀ ହାଇକୋର୍ଟରେ ଦାଖଲ କରିଥିବା ରିଟ୍ ପିଟିସନ୍କୁ ତାଙ୍କ ଦରଖାସ୍ତ ଭାବେ ଗ୍ରହଣ କରି କର୍ତ୍ତୃପକ୍ଷ ବିଚାର କରିବା ସହ ଏହା ଉପରେ 1 ମାସ ଭିତରେ ନିଷ୍ପତ୍ତି ନେବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପକ୍ଷରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ସହିତ ଆବେଦନକାରୀ ରିଟ୍ ଆବେଦନର କପି ପ୍ରତିପକ୍ଷଙ୍କ ନିକଟରେ 7 ମାର୍ଚ୍ଚରେ ଦାଖଲ କରିଥିଲେ। ଏହାପରେ ମଧ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇନଥିଲା। ସେ ରିଟ୍ ପିଟିସନ୍ ମଧ୍ୟ ମାନ୍ୟବର ହାଇକୋର୍ଟ ଆଦେଶ ଦେଇଥିଲେ କି ଭିନ୍ନକ୍ଷମ ବ୍ୟକ୍ତି ପାଇଁ ରାମ୍ପ ହେଉ ହ୍ୱିଲ୍ ଚେୟାର ହେଉ କିଛି ବନ୍ଦୋବସ୍ତ କରାଯାଉ ଏବଂ ସେ କେମିତି ସୁରୁଖୁରୁରେ ଦର୍ଶନ କରିପାରିବେ। ତାପରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ କିଛି କଲେ ନାହିଁ। ତାପରେ ତାଙ୍କ ଏଗେନଷ୍ଟ ଆମେ କଣ୍ଟେଣ୍ଟ ଫାଇଲ୍ କଲୁ। କଣ୍ଟେଣ୍ଟ ଫାଇଲ୍ କଲା ପରେ ମଧ୍ୟ ହାଇକୋର୍ଟ କହିଲେ, ଟାଇମ୍ ପିରିୟଡ଼୍ ଦେଲେ ଯେଉଁଥିରେ କି ପ୍ରିଭିୟସ୍ ଅର୍ଡ଼ର ଯେଉଁ ରିଟ୍ ପିଟିସନ୍ରେ ହୋଇଥିଲା ତାକୁ କମ୍ପ୍ଲାଏ କରିବା ପାଇଁ ମଧ୍ୟ ଡାଇରେକ୍ସନ୍ ଦେଇଥିଲେ, ସେଥିରେ ମଧ୍ୟ ସେ କିଛି କଲେ ନାହିଁ। ତେବେ ଆବେଦନକାରୀ ହାଇକୋର୍ଟରେ ପ୍ରଥମ ଅଦାଲତ ଅବମାନନା ମାମଲା ଦାୟର କରିଥିଲେ। ପ୍ରଥମ ଅଦାଲତ ଅବମାନନା ମାମଲାର ହାଇକୋର୍ଟ ଶୁଣାଣି କରି ପୂର୍ବ ନିର୍ଦ୍ଦେଶ 1 ମାସ ଭିତରେ ପାଳନ ପାଇଁ 2022 ଡିସେମ୍ବର 20ରେ ନିର୍ଦ୍ଦେଶ ଦେଇଥିଲେ। ପୂର୍ବରୁ ଦିଆଯାଇଥିବା 2 ନିର୍ଦ୍ଦେଶ ପାଳନରେ ଅବହେଳା ଅଭିଯୋଗ କରି ଏହି ଦ୍ୱିତୀୟ ଅଦାଲତ ଅବମାନନା ମାମଲା ଆବେଦନକାରୀଙ୍କ ପକ୍ଷରୁ ଦାୟର କରାଯାଇଥିଲା। କଟକରୁ ଇମ୍ରାନ ଖାନଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।